ଶ୍ରୀ ଜଗନ୍ନାଥ ମନ୍ଦିରର ଯେଉଁ ଯେଉଁ ଜମି ରହିଛି, ସେ ଜମିରେ ଯେଉଁମାନେ ବସବାସ କରୁଛନ୍ତି ବା ଅଧିକାର କରି ରହୁଛନ୍ତି, ସେ ନିଷ୍ପତ୍ତି ଦୀର୍ଘ ଦିନ ଧରିକି ହେଇପାରୁନଥିଲା। ଯେଉଁ କ୍ୟାବିନେଟରେ ନିଷ୍ପତ୍ତି ହେଇଛି, ସେଇ ନିଷ୍ପତ୍ତି ଅନୁଯାୟୀ ଗୋଟେ 1954 ମସିହାର ଯେଉଁ ଆକ୍ଟ ଥିଲା, ନିୟମ ଥିଲା, ସେ ନିୟମକୁ ଆଜି ସଂଶୋଧନ କରିବା ପାଇଁ ଆଜିର ନିଷ୍ପତ୍ତି କରାଯାଇଛି। ଏବଂ ସେଇ ନିଷ୍ପତ୍ତି ଅନୁଯାୟୀ ଯେଉଁମାନେ ଶ୍ରୀମନ୍ଦିର ଜମି ଅଧିକାର କରିକି ରହୁଥିଲେ ଏବଂ ସେମାନେ ମଧ୍ୟ ଚାହୁଁଥିଲେ କି ତାଙ୍କ ନାଁରେ ପଟ୍ଟା କରାଯାଉ, ସେମାନେ ସମ୍ପୂର୍ଣ୍ଣ ଭାବରେ ସେ ଜମିକୁ ଅଧିକାର କରନ୍ତୁ, କିନ୍ତୁ ଯେଉଁ ସବୁ ନିୟମ ଥିଲା, ସେ ନିୟମ ପାଇଁ ସେମାନେ ସେ ଜମିକୁ ସମ୍ପୂର୍ଣ୍ଣ ଭାବରେ ଅଧିକାର କରିବା ସମ୍ଭବ ହେଇପାରୁନଥିଲା। ଏ ସମସ୍ତ ବ୍ୟବସ୍ଥାକୁ ସରଳୀକରଣ କରିବା ପାଇଁ ଆଜି ଏ ସଂଶୋଧନ ହେଇଛି, ଯେଉଁ ସଂଶୋଧନ ଫଳରେ ଯେଉଁମାନେ ଜମି ବିକ୍ରୟ କରୁଛନ୍ତି, ଲିଜ୍ ନେଉଛନ୍ତି କିମ୍ବା ମର୍ଗେଜ ଆକାରରେ ହସ୍ତାନ୍ତର କରିବା ପାଇଁ ସରକାରଙ୍କ ପାଖରେ ଆବେଦନ କରୁଥିଲେ ଥିଲେ, ସେମାନେ ଆଉ ରାଜ୍ୟ ସରକାରଙ୍କ ପାଖରେ ଆବେଦନ ନ କରିକି ସେମାନେ ଶ୍ରୀମନ୍ଦିର ମ୍ୟାନେଜିଂ କମିଟି ଏବଂ ଶ୍ରୀମନ୍ଦିର ପ୍ରଶାସକ ଏମାନଙ୍କ ପାଖରେ ତାଙ୍କର ଆବେଦନ କରିବେ। ଏବଂ କେବଳ ଜଣକୁ ଏ ନିଷ୍ପତ୍ତି ନେବା ପାଇଁ ଦାୟିତ୍ୱ ଦିଆଯିବ ନାହିଁ। ଏ ନିଷ୍ପତ୍ତି ନିଆଯିବ ବିଭିନ୍ନ ସ୍ତରରେ ଥିବା ବିଭିନ୍ନ ଅଧିକାରୀମାନେ, ଯାହାଫଳରେ କି ସେମାନେ ସିମ୍ପଲି ସେ ଜମି ସେମାନଙ୍କ ନାଁରେ କରିପାରିବେ।